ଏ ନୂଆ ବର୍ଷଟି ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ଜଗନ୍ନାଥ ଓଡ଼ିଶାର ବାସୀଙ୍କ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିଛି। ତ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ଆମ ରାଜ୍ୟର ପ୍ରଗତି ନିଶ୍ଚିତ ରୂପେ ହଉ, ବାଧାବିଘ୍ନ ନ ଆସୁ। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଲିଙ୍ଗରାଜ ଆଶିଷ ପ୍ରଦାନ କରନ୍ତୁ, ଏତିକି ଆଜି ଦିନର ମୁଁ ପ୍ରାର୍ଥନା କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ତା'ର ପ୍ରତ୍ୟେକ ଦିନ ତା'ର କାର୍ଯ୍ୟକ୍ରମ ଥାଏ ଏବଂ ତା'ର କାର୍ଯ୍ୟକ୍ରମକୁ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ସକ୍ରିୟ କରି ସମଗ୍ର ଓଡ଼ିଶାର ଜନସାଧାରଣଙ୍କର ସେବା କରିବା ପାଇଁ ଯେଉଁ ସଂକଳ୍ପ ଇଏ ରଖିଛନ୍ତି ଏବଂ ନିଶ୍ଚିତ ରୂପେ ଚଳିତ ବର୍ଷ ସେ ନିର୍ବାଚନ ଆସୁ ସେ ଯେକୌଣସି ପରିସ୍ଥିତିରେ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସଦା ପ୍ରସ୍ତୁତ ଅଛନ୍ତି, ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆପଣ ନିର୍ବାଚନ ଯେତେବେଳେ ଆସିବ ଭାରତୀୟ ଜନତା ପାର୍ଟି ସେ ନିର୍ବାଚନ ସମ୍ମୁଖୀନ ହେବ। ସର୍ବୋପରି 4.5 କୋଟି ଓଡ଼ିଆ ହେଉଛନ୍ତି ମାଲିକ, ସେ ଗଣତନ୍ତ୍ରରେ ପ୍ରଜାତନ୍ତ୍ରରେ ମାଲିକ ହେଉଛନ୍ତି ଜନସାଧାରଣ ଭୋଟର ଭାଇ ଭଉଣୀ। ସେ ଯଦି ଚାହିଁବେ ନିଶ୍ଚିତ ରୂପେ ଆମେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସୁଯୋଗ ପାଇବ। ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ ଏଠି ଆଶୀର୍ବାଦ କରିଛନ୍ତି, ଆମେ ମଧ୍ୟ ଏଠି ଆମକୁ ଗୋଟେ ଦାୟିତ୍ୱ ରାଜ୍ୟରେ ଦେଇଛନ୍ତି, ସେ ଦାୟିତ୍ୱକୁ ସୁଚାରୁ ରୂପେ ଆମେ କାମ କରୁଛୁ। ବିରୋଧୀ ଦଳର ଭୂମିକା ଆମେ ଜାଣିଛୁ, ମୋଦି ଦେଶର ଆଜି ବିଶ୍ୱର ଆଜି ଜନପ୍ରିୟ ନେତା ଭାବରେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ଭାରତବର୍ଷକୁ ବିକାଶ କରିବାର ଯେଉଁ ପ୍ରକ୍ରିୟା ଅଛି ସେଥିରେ ଓଡ଼ିଶା ଭାଗିଦାର ହେବା କଥା, କିନ୍ତୁ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଅଣଦେଖା ଫଳରେ ଓଡ଼ିଶାବାସୀ ସେ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତ ନିଶ୍ଚିତ ରୂପେ ଆଗାମୀ ଦିନରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବେ ଏବଂ ତାଙ୍କ ହାତ ମୁଠାକୁ ଟାଣ କରିବେ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।